ଆସିଲି। ସେ ଲୋକଟା କି? ଓହୋ, ଏଇ ଲୋକଟା ରାସ୍ତାରେ ଏମିତି କେତେ ଇଡିଏଟ୍ ଯାଉଛନ୍ତି। ମୁଁ ରାସ୍ତାରେ ଆସିଥିଲି, ମୋ ପଛରେ ଆସି କହିଲା, ମ୍ୟାଡାମ୍ ଲିଫ୍ଟ ଦରକାର। ମୁଁ ତା ପଛରେ ବସି ଚାଲି ଆସିଲି। ଇଏ ସନ୍ଧ୍ୟା ତାରା ଆସିଲାଣି? ସେଇ ଝିଅଟା କିଏ? ଓହୋ, ଝିଅ ନୁହେଁ, ସନ୍ଧ୍ୟା ତାରା ମାନେ ଇଏ। ଓ ବୁଝିଲି, ସେ ତ କେତେବେଳେ ଚାଲିଗଲାଣି। ଆଉ ଜଗା ବଳିଆ? ଜଗା ବଳିଆ ସେ ତ ପାରାଦୀସ ହେଲେ ଚାଲିଛି। ଓହୋ, ମୁଁ ଜଗା ବଳିଆ ସିନେମା କଥା ପଚାରୁନି, ବସ୍ କଥା ପଚାରୁଛି। ବସ୍ ଅଜବ ଝିଅ, ତମେ ହାଲ କହିଲେ କାହାଲ ଶୁଣୁଛ? ପଚାରୁଛନ୍ତି ଜଗା ବଳିଆ, ଫେର କହୁଛନ୍ତି ଟାଉନ ବସ୍। ଏଠିକା ବସ୍ରେ ରୁଟ୍ ନମ୍ବର ନଥାଏ, ବସ୍ର ନାଁ ଲେଖାଇଥାଏ, ଦେଖନ୍ତୁ ନା। ଦେଖୁଛି ତ, ଜଗା ବଳିଆ ଏଯାଏ ଆସିନି। ଓହୋ, ଜଗା ବଳିଆ ଆସୁ କି ନ ଆସୁ ମୋର ସେଥିରେ କଣ ଅଛି? ମତେ ପ୍ରଥମେ କହିଲେ ଶହୀଦ ନଗର ଯିବାକୁ ହେଲେ କୋଉ ବସ୍ରେ ଯିବାକୁ ହବ, ପାଣି ବସ୍ ସର୍ଭିସ ନା ପଟନାୟକ ଟ୍ରାନ୍ସପୋର୍ଟ? ସେଇ ବସ୍ରେ ଯିବେନି ଆଜ୍ଞା, ଆପଣ ବର ଆମ ଗାଁ ଟ୍ରାନ୍ସପୋର୍ଟରେ ଯାଆନ୍ତୁ। ହ୍ୟାଲୋ, ଏ ମିଷ୍ଟର ଅନେଇଛ କଣ? ମତେ ଲିଫ୍ଟ ଦବ ଯଦି ଯଦି ସିଏ ଆସନ୍ତି କଣ ଯିବା? ତୋ ବୁଦ୍ଧି ବୃତ୍ତି କଣ ବୁଢ଼ି ଖାଇଲୁଣି? ସେ ଲୋକଟା ସହିତ ଆମର ଯିବା ଦରକାର କଣ? ସରି ବସ୍, ସେ ଯିବନି, ମୁଁ ଯିବି। ନା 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 ନା, ଦରକାର ବାବା। ଆଚ୍ଛା ମା, ଏ ଶିବ ମନ୍ଦିର ଯିବାକୁ ହେଲେ କୋଉ ବସ୍ରେ ଯିବାକୁ ହବ? କ୍ରେଡୁଇଲ? ନାଇଁ ନାଇଁ, ଆଉ କରିମ ବିଡ଼ିରେ ଯାଆନ୍ତୁ। ଆଉ ସେଠୁ ଫେରିବାକୁ ହେଲେ ସାହେବ ଫଟୋ ବିଡ଼ି କିମ୍ବା ରତନ ଛକ ଗୁଡାକୁ, ନହେଲେ ଘୋଡ଼ା ମାର୍କେଟ ଡିଏସ୍ଲେ ବସି ଏଠାକୁ ପହଞ୍ଚ। ଆଜ୍ଞା ଆଜ୍ଞା, ଟିକେ ଶୁଣିବେ କି? ୟେସ୍ ପ୍ଲିଜ୍। ଇଏ ମାନେ ରାମ ମନ୍ଦିର ଯିବାକୁ ହେଲେ କେମିତି ଯିବାକୁ ହବ? ପାହାଚ ଚଡ଼ଚଡ଼ି ଉପରକୁ ଯିବାକୁ ହବ। ଆଚ୍ଛା ଆଚ୍ଛା, ପାହାଚ ପାଖରେ ପହଞ୍ଚିବାକୁ ହେଲେ କେମିତି ପହଞ୍ଚିବାକୁ ପଡ଼ିବ? ଏଠୁ ଟାଉନ ବସ୍ରେ ନୂଆ ବସ୍ ଷ୍ଟାଣ୍ଡ ଯିବେ। ଆଚ୍ଛା ଆଚ୍ଛା, ନୂଆ ବସ୍ ଷ୍ଟାଣ୍ଡରୁ କଟକ ବସ୍ ଧରି କଟକରେ ପହଞ୍ଚିବେ। ଆଚ୍ଛା, ପହଞ୍ଚିଗଲି, ତାପରେ? ତାପରେ ଭୁବନେଶ୍ୱର ବସ୍ ଧରିବେ। ଧରିଲି, ତାପରେ? ତାପରେ ଏଠି ଆସି ପହଞ୍ଚି ପହଞ୍ଚିଗଲି, ତାପରେ? କ'ଣ ହେଲା, ମୁଁ ଏଠି କାହିଁକି ଆସିବି? କାରଣ ରାମ ମନ୍ଦିର ଆପଣଙ୍କ ପଛପଟେ ଅଛି। ଆରେ ଆରେ, ସତେ ତ ମୁଁ ଏପର୍ଯ୍ୟନ୍ତ ଦେଖି ନାହିଁ ମୋ ପଛରେ ରାମ ମନ୍ଦିର ଅଛି ବୋଲି। ମୁଁ ଆସୁଛି। ତମକୁ ମୁଁ ଅନେକ ବେଳେ ମାର୍କ କଲିଣି, ତମେ କଣ ବାହାଦୁର ଦେଖୁଛ? ପୋଲିସ ଆସିବି। ଦେଖୁନ, ମୁଁ କଣ ଡରୁଛି? ମୁଁ କୌଣସି ବେଆଇନ କାମ କରିନାହିଁ। ଏଠି ଯୋଉ ଝିଅମାନଙ୍କ ସାମ୍ନାରେ ଧାଇଁକିରି ରହିଯିବା, ଏଟା କଣ ଆଇନରେ ଲେଖା ଅଛି? ମୁଁ ଝିଅଙ୍କ ସାମ୍ନାରେ ରହିନି। ତାହେଲେ ଏଠି କଣ କରୁଛ? ଦୟାକରି ଡାହାଣ ପଟେ ଦେଖନ୍ତୁ, ସେଇ ଆଇନ ଅନୁସାରେ ମୁଁ ରହିଲି, ଦେଖିଲି, ଏବେ ଚାଲିଲି। ହଁ, କଥା କଣ କି, ମତେ ଗୋଲାପ ବହୁତ ଭଲ ଲାଗେ, କିନ୍ତୁ ଏଇ ଗୋଲାପର ପ୍ରକୃତ ରହିବା ଜାଗା ହେଉଛି ଟେମ୍ପରେ କିମ୍ବା ସୁନ୍ଦରୀ ଝିଅର ଖୋସାରେ। ପ୍ଲିଜ୍ ଦେଖି, ପ୍ଲିଜ୍ ପ୍ଲିଜ୍, ଥ୍ୟାଙ୍କ ୟୁ। କିଲୋ, ମତେ ତ କହୁଥିଲୁ ମୋର ସାଧାରଣ ଜ୍ଞାନ ନାହିଁ, ତୁ କେମିତି ଫୁଲ ନେଲୁ? ଫିଙ୍ଗି ଦେବାକୁ ଖାଲି। କଣ ଆଜି କଣ ବସ୍ରେ ଉଠୁଛନ୍ତି? ଆଜି ତ ସବୁଦିନ ମୁଁ ବସ୍ରେ ଯିବି। ଏଇ ନିଅ 10 ଟଙ୍କା, ଚା ପିଇବ, ଯାଆନ୍ତୁ ପଛରେ ବସନ୍ତୁ। ଥ୍ୟାଙ୍କ ୟୁ। ସେପଟେ ବୋର୍ଡ ଲେଖାଯିବ ନା? ଆଜ୍ଞା, ଆପଣ ଟିକେ ଏପଟେ ବସିବେ, ମୁଁ ଟିକେ ସେପଟେ ବସିବି। ଓ, ମାନେ ଝରକା ପାଖରେ ବସିବେ ତ? ଠିକ୍ ଅଛି, ଝିଅ ପିଲା, ମୁଁ ଆଡଜଷ୍ଟ କରିନେବି। ବସ ବସ, ଯା ମା ଯା। ଥ୍ୟାଙ୍କ ୟୁ, ନୋ ପ୍ରୋବ୍ଲେମ। ବାପା, ଏଥର ଯେତେ ପାରୁଛ ମନ ଇଚ୍ଛା ହାତ ରଖୁ ନା, ରଖ ରଖ, ନୋ ପ୍ରୋବ୍ଲେମ, ରଖ ରଖ।
देखु आज्ञा बाहर को बांटी कहीं रोक पारे बाहासीन है बांटी को रोकने को चेस्ट कर अजब लोक ये जना पड़ गया बांटी सागर अंत बाहर ना बर भल आप कहीं उठी पड़े बस एमती गले मत मारे आपड़ जी किसी मना न कर आप जगार मुझे बसिपर ना ना भद्र देखा दरकार नहीं जातु बसंतु कि अजब लोक ये ड्राइवर बाबू मत खूब जोर बांटी लगुच रास्त खालटे पठले टे सावधान चल ठीक अच्छे सर ना ठीक अच्छे ठीक अच्छे जदि बस खाल भितर चली जाए कि खाल गुड़क बस चक तल को चली आसे से झटका भी आमपाई ड्राइवर बाबू तुम पूरा कही खाल डीप जगिक चल तुम्हें कौन खाली खाल डीप खोजी खोजी चलाउ रास्ता सारा खाल डीप अच्छे ठीक अच्छे हेले बुलाने टिके संभाल चल पड़गल तो उठला जमा दरकार नहीं कथार अच्छे पतन पर उत्थान हुए तेणु पड़ जाटा किसी लाज कथा नुहे